ଆଲୋଚନା କରିବି ସାର୍, ମୁଁ ପଥର ସାର୍ ଟୋଟାଲ୍ ମାରୁଛି ସାର୍, ଲୋକ ବାଡ଼େଇଲା ପରେ ଲୋକ କ'ଣ କରିଛି ସାର୍ ମୁଁ ଜାଣି, ମୁଁ ତ ହାଇଡ୍ରୋଲିକ୍ ମ୍ୟାଡ଼ମ୍, ଆମ୍ବୁଲାନ୍ସ ଆସିଲା ସାର୍, ଆମ୍ବୁଲାନ୍ସ ସଭାପତି ଅଛି, ୟୁନିୟନ୍ ସଭାପତି, ସେ କଥା କ'ଣ କହିଲେ, ଆଗରୁ ତ ଆମର ଚିଠିପତ୍ର ଦେଇଥିଲୁ, ତା ବିଷୟରେ ପଚାରିଲୁ, ପଚାରିଲା ପରେ ଆମେ କଥା ମଧ୍ୟ ଆଲୋ କରିନି, ଲାଷ୍ଟ ମୋମେଣ୍ଟରେ ତହସିଲଦାର ଆସିଲେ, ସିଏ ଆସିକି ପଳେଇଲେ କିଛି କହିଲେନି, ତାପରେ ଆଉ ଥରେ SDPO ଆସିଥିଲେ, SDPO ତହସିଲଦାର ବିରୋଧ ଯାକ ଆସିଲେ, ଆସିଲା ପରେ ତାଙ୍କୁ MDB ଆଉ ସେକ୍ରେଟେରୀ ମହୋଦୟଙ୍କୁ ନେଲୁ, ଆମେ ଗେଟ୍ ବାହାରି ଥିଲୁ, କୌଣସି ପ୍ରକାର ଆମେ କେଉଁଠି ଗେଟ୍ ପାଖରେ ଯାଇନୁ, ଜବରଦସ୍ତ ତାଙ୍କେ ଉଠେଇକି ତାଙ୍କୁ ଧରିକି ଗଲୁ, ଗଲା ସମୟରେ ଲୋକ କହିଲେ ଆଜ୍ଞା ଆମେ ଦିନ ଯାହା ଖାଇନୁ ପିନୁ ଗୋଟେ ବସିଛୁ, ଆଉ ଆପଣ ତାଙ୍କୁ ଧରି ପଳେଇଲେ ଆମ ବିଷୟରେ କିଛି ବୁଝିଲେନି ବୋଲି କହିଲୁ, ଲାଠିଚାର୍ଜ କରି ପୋଲିସ୍ ବାଡ଼ି ପକେଇଛନ୍ତି ଲୋକଙ୍କୁ, ଗୋଟେ ଲେଡ଼ିଜ୍ଟାକୁ ବାଡ଼ି ଟୁକୁନି ଜେନା ବୋଲି ଗୋଟେ ଲେଡ଼ିଜ୍ଟାକୁ ବାଡ଼ିକି ବେହୋସ ହୋଇକି ପଡ଼ିଛି ସେ ମେଡ଼ିକାଲରେ, ଆଉ ଅନିଲ ପରିଡ଼ା ସିଏ ସେମି ଅଟୋମେଟିକ୍ ସିଫ୍ଟର, ସିଏ ୟୁନିୟନ୍ ପ୍ରେସିଡେଣ୍ଟ ଅଛି, ତାକୁ ଗାଡ଼ି ପକେଇଛନ୍ତି, ସିଏ ହେଲେ ମେଡ଼ିକାଲରେ ତାକୁ ମେଡ଼ିସିନ୍ ପତ୍ର ଖାଇଲେ ସାରା ହୋଇଛି। ଫାଟୁଆ ସମୟରେ କେତେ ମହିଳା ଥିଲେ ଉପସ୍ଥିତ ରହିଥିଲେ ଆଜ୍ଞା? ଫାଟକ ସମୟରେ ମହିଳା କେତେ ଉପସ୍ଥିତ ଥିଲେ ଏବଂ ପୁରୁଷ? ମହିଳା ଥିବେ 200, ପୁରୁଷ ଥିବେ 100। ଆଚ୍ଛା, ଘଟଣା ସନ୍ଧ୍ୟା ସମୟର ନା? ସନ୍ଧ୍ୟା ସମୟ।